ଏସବୁ କାଶଟା ଆଜି ଛାଡ଼ିବନି ବୋଧେ ଆଉ। ର ମୁଁ ଘୁଚୁକୁ କଲ୍ କରେ। ଏ ଘୁଚୁ, ତୁ କୋଉଠି ଅଛୁ ରେ? ଜଲ୍ଦି ମୋ ଘରକୁ ଆସିଲୁ। ହଁ ହ୍ୟାଲୋ ହଗୁ କରେ। ଆରେ ହଗୁ ମୁଁ ତ ଏବେ ଚାହା ଖାଇବାକୁ ଆସିଥିଲି ବଜାରରେ। ହଉ ମୁଁ ଏବେ ଯାଉଛି ତୋ ଘରକୁ, ମିଶିକି ଯିବା। ଆରେ ଘୁଚୁ, ତୁ ଆସିଗଲୁ? ହଁ ହଁ, କଣ ହେଇଛି ତୋର? ଆରେ କାଲିଠୁ ଯେ କାଶ ଧରିଛି, ଟୋଟାଲି କମୁନାହିଁ। ଚାଲ ଔଷଧ ଆଣିବାକୁ ଯିବା। ହଉ ହଉ ଚାଲେ। ଏ ପିଲାମାନେ, ତମମାନଙ୍କର କଣ ହେଇଛି ରେ? ଡାକ୍ତର ବାବୁ, କାଲିଠୁ କାଶ ଧରିଛି, ଏପର୍ଯ୍ୟନ୍ତ ଛାଡ଼ୁନାହିଁ। କ'ଣ ଗୋଟେ ଔଷଧ ଦିଅନ୍ତୁ। ଆରେ ଏବେ ତ ହବନି, ଏବେ ମୁଁ ଗୋଟେ ବାହାଘରକୁ ଯିବି ବାହାରୁଛି। ତମମାନେ ଯାଅ, ପୁଣି କାଲି ଆସିବ। ହଉ ଡାକ୍ତର ବାବୁ, ତାହେଲେ କାଲି ଆସିବି। ହଁ ହଁ, କାଲି ଆସିକି ଔଷଧ ନେଇଯିବୁ ଯା। ଆରେ ହଗୁ ତୁ ସେ ଡାକ୍ତର ପାଖରୁ କାହିଁକି ଔଷଧ ନେଲୁନି କାହିଁକି? ଗୋଟେ ରୋଗୀର କାଶ ହେଇଛି, ତାକୁ ନ ଦେଖି ସେ ବାହାଘର ଯାଉଛି। ହଉ ମୁଁ, ତୁ ରାଗ ନା, କାଲି ଯିବା। କାଲି ଯାଇକି ଔଷଧ ଆଣିବା। ହଉ ହଉ ହଗୁ ତୁ ଏବେ ଘରକୁ ଯା, ଯା ବିଶ୍ରାମ ନେ। କାଲି ସକାଳେ ଯିବା ହେଲା, କାଲି ମୁଁ ତୋ ଘରକୁ ଆସିବି। ହଉ ହଉ ଘଞ୍ଚୁ, ଯା ତୁ ଯା। ଏ ଘଞ୍ଚୁ ଆସେ, କାଲି ଡାକ୍ତର କହିଥିଲା ବା ଯିବାକୁ। ଆସେ ଆସେ ଯିବା, ଆସେ, ଲେଟ୍ ହେଲାଣି। ହଁ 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 ହଗୁ ଚାଲେ ଚାଲେ, ଲେଟ୍ ହେଲାଣି, ଯିବା ଚାଲ। ହଗୁ ଆଜି କଣ ଡାକ୍ତର ବାବୁର ଦେଖା ନାହିଁ, କୁଆଡେ ଗଲା କିରେ? ହଁ ତ, ତାକୁ କୋଉଠି ଦେଖିବାକୁ ପାଉନି। ସେ କୁଆଡ଼େ ଯାଇଛି କି? ଆରେ ପିଲାମାନେ, ତମମାନେ ପୁଣି ଆସିଛ? ହଁ ଡାକ୍ତର ବାବୁ, କାଲି ପରା କହିଥିଲ କାଲି ଆସିବାକୁ। ଆଜି ଆସିଯିବା। ଆରେ ପିଲାମାନେ, ଆଜି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ପଡ଼ିଲା। ମୁଁ ଏବେ ବାହାରୁଛି ଯିବି ବୋଲି। ତମମାନେ କାଲି ଆସିବ, ଯାଅ। ଆରେ ତୁ ଶଳା ଡାକ୍ତରଟା ଆଉ କିଏ ବେ? ଶଳା 2 ଦିନ ହେଲା ହସ୍ପିଟାଲରୁ ଘର, ଘରରୁ ହସ୍ପିଟାଲ ହେଇକି ଆମେ ବୁଲୁଛୁ। ତୁ ଶଳା ଇଆଡୁ ସିଆଡୁ ଗପୁଛୁ। ଆରେ ତୁ ସା ଛୋଟିଆ ପିଲାଟା, ତୁ କ'ଣ ଏମିତି କଥା ହଉଛୁ? ଏଇ ର ମୁଁ ତ ବାପା କହୁଛି ର। ଆରେ ଡାକ୍ତର ବାବୁ, ତାର ଭୁଲ ହେଇଛି, ତାକୁ ଛାଡ଼ି ଦିଅନ୍ତୁ। ଆରେ ହଗୁ ତୁ କାହିଁ ୟାକୁ ଭୁଲ ମାଗୁଛୁ? ସେ ମୋ ବାପା କହିବ ତ କହୁ। ଏ ପୁଅ, ତୋ ବାପା ନା କ'ଣ ରେ? ତ ସାଙ୍ଗମାନେ, এই ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗୁଥିବ ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କଷ୍ଟରେ ଏ ଭିଡ଼ିଓ ଗୁଡ଼ା ବନାଉଛି ମୁଁ। ସବସ୍କ୍ରାଇବ୍ ଏବଂ ସେୟାର, ଲାଇକ୍ କରିଦିଅନ୍ତୁ। ହଁ ସାଙ୍ଗମାନେ, କରିଦିଅନ୍ତୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ସାଙ୍ଗମାନେ ଅପେକ୍ଷା କରି ବସିଥାଅ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପର୍ଯ୍ୟନ୍ତ।